ଗତ ଓଡ଼ିଶା ଗସ୍ତରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା' ସମଲେଶ୍ୱରୀଙ୍କ ଦର୍ଶନ କରିବା ସହିତ ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷରେ ରାଜ୍ୟବାସୀଙ୍କୁ ମା' ଆଶୀର୍ବାଦ କରନ୍ତୁ, ରାଜ୍ୟ ଶ୍ୟାମଳା ସୁନ୍ଦର ହେଉ ବୋଲି ରାଜ୍ୟପାଳ କହିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ଥାନୀୟ ଲୋକେ ଏବଂ ବିଜେପି କର୍ମୀମାନେ ସ୍ୱାଗତ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। माँ पूरापूरी समग्र राज्यवासी की आशीर्वाद करेंगे एवं ओडिशा सुजला सुफला शस्य श्यामला हम एवं ओडिशा को एक शक्तिशाली राज्य निर्माण करेंगे। से माँ का आशीर्वाद विकास करेंगे।